ଆଜି ଟିକେ ପୋଇଶାଗ କାଞ୍ଜି ଖାଇବାକୁ ଇଚ୍ଛା ହେଲା। ସେଥିପାଇଁ ବାରିପଟକୁ ଯାଇ ବୋଉର ମୋର ଟିକେ ପୋଇଶାଗ ତୋଳି ଆଣିଲୁ। ଆପଣମାନେ ଦେଖିପାରୁଥିବେ, ପ୍ରଥମେ ତୋରାଣୀ ଟିକେ ବସେଇଦେଲୁ। ତା ଦେହରେ ଲୁଣ, ହଳଦୀ ଗୁଣ୍ଡ ବସେଇ ଫୁଟେଇ ଦେଲୁ। କିଛି ସମୟ ଫୁଟିଗଲା ପରେ ସେଥିରେ ଗୋଟେ ଗିନା ଖୁଦ ପକେଇଦେଲୁ। ତାକୁ ଭଲ ରୂପେ ଫୁଟିଗଲା ପରେ ଦେଖିପାରୁଥିବେ, ଟିକେ ମୋଟା ହେଇଗଲାଣି। ଏହି ସମୟରେ ଆମେ ପୋଇଶାଗ ଗୁଡ଼ାକୁ ପକାଇଦେବା। ତାପରେ ଲୋ ଫ୍ଲେମ୍ରେ ତାକୁ ଫୁଟେଇବା। ଆପଣମାନେ ଦେଖିବେ, କିଛି ସମୟ ମଧ୍ୟରେ ତାର ରଙ୍ଗଟି ପରିବର୍ତ୍ତନ ହେଇଯିବ। ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଆମର ପୋଇଶାଗର କାଞ୍ଜି। ଆପଣମାନେ ଥରେ ଟ୍ରାଏ ନିଶ୍ଚୟ କରିବେ। ତାପରେ ଆଉ ଗୋଟେ ପ୍ୟାନ୍ରେ କିଛି ଫୁଟଣ ଫୁଟେଇ ଦେବା, ଯେମିତିକି ସୋରିଷ, ରସୁଣ, ଶୁଖିଲା ଲଙ୍କା ଫୁଟେଇ ସେହି ଫୁଟଣକୁ ଆମେ ପୋଇଶାଗ କାଞ୍ଜିରେ ପକାଇଦେବା। ଟିକେ ଘାଣ୍ଟି ଆମେ ଘୋଡ଼ାଇ ରଖିଦେବା 5ରୁ 10 ମିନିଟ୍। ତାପରେ ଦେଖିବେ, ଆଃ, କି ବାସ୍ନା! ସେ ବାସ୍ନାରେ ଭାତ ଉଠିଯିବ। ଆପଣମାନେ ବି ଥରେ ଟ୍ରାଏ କରି ଦେଖନ୍ତୁ। Thanks for watching.